ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ବିକାଶ ପାଇଁ ଏ ଅଞ୍ଚଳ ଅନ୍ୟଠାରୁ ବାରି ହୋଇପଡ଼େ। ଯେଉଁଆଡ଼େ ଚାହିଁବେ, ବିକାଶର ଚିତ୍ର ସ୍ପଷ୍ଟ ବାରି ହୋଇପଡ଼େ। ସ୍ଥାନୀୟ ଅଞ୍ଚଳରୁ ମହିଧର ରଣା ବିଧାୟକ ଭାବେ ନିର୍ବାଚିତ ହେବା ପରେ ଏ ଅଞ୍ଚଳର ଚିତ୍ର ବଦଳିବାରେ ଲାଗିଛି। ସବୁ କ୍ଷେତ୍ରରେ କଣ୍ଟାମାଳ ପ୍ରଗତି ପଥେ ଦୌଡ଼ିବାରେ ଲାଗିଛି। କଣ୍ଟାମାଳରେ ଗମନାଗମନ ବ୍ୟବସ୍ଥା ଦେଖିଲେ ଆଖି ଖୋସି ହୋଇଯିବ। ପ୍ରତି ଗାଁ ଓ ପ୍ରତି ପଞ୍ଚାୟତକୁ ରାସ୍ତା ହୋଇଛି। ଖାସ୍ କରି ନବୀନଙ୍କ ନେତୃତ୍ୱ ଓ ମହିଧରଙ୍କ ପ୍ରୟାସ ଯୋଗୁଁ ଏ ଅଞ୍ଚଳରେ ରାସ୍ତାଘାଟର ସ୍ଥିତି ବଦଳି ଯାଇଛି। ମନମୁଣ୍ଡା ବାଇପାସକୁ ଦେଖିଲେ ଯେ କେହି ବି ବୁଝିଯିବ ଯେ ଏ ଅଞ୍ଚଳ ପାଇଁ ବିଧାୟକ କ'ଣ କରିଛନ୍ତି। ଖଣ୍ଡି କନପାଠାରେ ବାଘ ନଦୀ ଉପରେ ନିର୍ମିତ ବିଜୁ ସେତୁ ଏହାର ପ୍ରମାଣ ଯେ ବିଧାୟକ ସମସ୍ତ ଅପହଞ୍ଚ ଇଲାକାକୁ ଗମନାଗମନ ସହ ଯୋଡ଼ିବାକୁ ପ୍ରୟାସ କରିଛନ୍ତି। ଗୋପଜୋରଠାରେ ତେଲ ନଦୀ ଉପରେ ବ୍ରିଜ୍ ନିର୍ମାଣ ହୋଇଛି, ଯାହାଦ୍ୱାରା ବଲାଙ୍ଗୀର, ସୋନପୁର, ବରଗଡ଼ ଓ ସମ୍ବଲପୁରକୁ ଯୋଡ଼ାଯିବ। ଫାସେଡଠାରେ ମଧ୍ୟ ବିଜୁ ସେତୁ ନିର୍ମିତ ହୋଇଛି। ଗମନାଗମନକୁ ସଜାଡ଼ି ଦେଇଥିବା ବିଧାୟକ ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ଉପରେ ଖୁବ୍ ଗୁରୁତ୍ୱ ଦେଇଛନ୍ତି, ଯାହାର ଉଦାହରଣ ହେଉଛି ଖଣ୍ଡିକନପା। ଏହାକୁ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ାଯାଇଛି। ଏଠାରେ ଥିବା ଗୁପ୍ତେଶ୍ୱର ବାବାଙ୍କ ଶୈବପୀଠର ଉନ୍ନତିକରଣର ଦାୟିତ୍ୱ ଖୋଦ୍ ନେଇଛନ୍ତି ବିଧାୟକ। କଣ୍ଟାମାଳର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ହେଉଛି ଦେଢ଼ସୁର ଭାଇ ବୋହୂ ମନ୍ଦିର। ରେଘାମୁଣ୍ଡାଠାରେ ଥିବା ଏହି ଐତିହାସିକ ମନ୍ଦିର ପରିସରର ଉନ୍ନତି ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ହୋଇଛି। ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ସହ କଲ୍ୟାଣ ମଣ୍ଡପ ବି ନିର୍ମାଣ ହୋଇଛି। ଆଗକୁ ଏହି ସ୍ଥାନକୁ ଅଧିକ ବିକଶିତ କରିବା ପାଇଁ ବିଧାୟକ ନିଷ୍ପତ୍ତି ନେଇଛନ୍ତି।